ପରିବହନ କାର୍ଯ୍ୟାଳୟ ଏବଂ ଟ୍ରାଫିକ ଥାନାର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ଯାନବାହନ ଜାଣ ହେଲମେଟ ବ୍ୟବହାର ସହିତ ଟ୍ରାଫିକ ନିୟମ ପାଳନ ଉପରେ ଗୁରୁତ୍ୱ। ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବ୍ୟବହାର ଉପକରଣ ପ୍ରଦାନ। ବାଲେଶ୍ୱରରେ 20 ଏକର ପରିମିତ ଜମିରେ ଦିବ୍ୟାଙ୍ଗ ସାଧନ କେନ୍ଦ୍ର ପ୍ରତିଷ୍ଠା ସମ୍ପର୍କରେ ଜିଲ୍ଲାପାଳଙ୍କ ସୂଚନା। ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ଅନୁଷ୍ଠିତ ହେଲା 21ତମ ପ୍ରତିଷ୍ଠା ଦିବସ ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସଦର ନିର୍ବାଚନ ମଣ୍ଡଳୀକୁ ସାରା ରାଜ୍ୟରେ 1 ନମ୍ବର କରିବା ପାଇଁ ନେତାଙ୍କ ଆହ୍ୱାନ। ଉଦ୍ଯାପିତ ହେଲା ଆମେ ଶିଳ୍ପୀ ପରିବାରର 8ମ ବାର୍ଷିକ ଉତ୍ସବ। ଭଜନ ସମ୍ରାଟ ଭିକାରୀ ବଳଙ୍କ ସଙ୍ଗୀତରେ ବିମୋହିତ ହେଲେ ଦର୍ଶକ। ଅନୁଷ୍ଠିତ ହେଲା ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ପୁରାତନ ଛାତ୍ର ପରିଷଦର ବନ୍ଧୁ ମିଳନ ପର୍ବ ଆଲୁମନି 2018। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଟ୍ରାଫିକ ଥାନାର ମିଳିତ ସହଯୋଗରେ ସହରର ଯାନବାହନ ଯାଞ୍ଚ ଅଭିଯାନ ଆରମ୍ଭ ହୋଇଛି। ଫକୀରମୋହନ ଗୋଲେଇଠାରେ ହୋଇଥିବା ଯାଞ୍ଚ ପ୍ରକ୍ରିୟାରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସ୍ୱୟଂ ଉପସ୍ଥିତ ରହି ଯାନବାହନ ଚାଳନାରେ ସଠିକ୍ ଟ୍ରାଫିକ୍ ନିୟମ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷକରି ଦୁଇଚକିଆ ଗାଡ଼ିଚାଳକମାନେ ହେଲମେଟ୍ ବ୍ୟବହାର କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନା କରିବା ଏବଂ ଏ ସମ୍ପର୍କରେ ଯଥେଷ୍ଟ ସଚେତନତା ସୃଷ୍ଟି ପାଇଁ ଆଗାମୀ ଦିନରେ ନିୟମିତ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ନା, ଏଇଟା ଗୋଟେ ଭଲ କଥା ହେଉଛି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଚଲାନ୍ତୁ, ତାଙ୍କୁ ଗାଡ଼ି ଟ୍ୟାକ୍ସ ଦେଇଛନ୍ତି, ରୋଡ୍ ଟ୍ୟାକ୍ସ ଦେଇଛନ୍ତି, ଚଲେଇବେ। କିନ୍ତୁ ହେଲମେଟ୍ ପିନ୍ଧିବା ଅଭ୍ୟାସ କରନ୍ତୁ, ଯେ ହେଲମେଟ୍ ନ ପିନ୍ଧିଲେ ନିଜର ଜୀବନଟା ମାନେ ଗୋଟେ ଚାଲିଯିବ, ଅଚିରେ ଚାଲିଯିବ, କେହି କିଛି ତାର ମାନେ ତାକୁ କମ୍ପାନସେଟ୍ କେହି କରିପାରିବେନି। ଦ୍ୱିତୀୟ କଥା ହେଲା, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଚଲାନ୍ତୁ ନାହିଁ, ଡ୍ରାଇଭିଂ ଲାଇସେନ୍ସଟା ହେଉଛି ଜରୁରୀ। ଆଉ ତାପରେ ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି, ବସ୍, ଟ୍ରକ୍, ଅନ୍ୟାନ୍ୟ ଲରି ବା ଅନ୍ୟାନ୍ୟ ଗାଡ଼ି, ତାକୁ ମଧ୍ୟ ଆମେ ଚେକ୍ କରୁଛୁ। ସେମାନଙ୍କୁ ଆମେ ଆଜି ଗୋଟେ ସନ୍ଦେଶ ଦେବୁ ଯେ ଆପଣମାନେ ଟ୍ରାଫିକ୍ର ନିୟମ ମାନନ୍ତୁ, ଯେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ବହୁତ ନିଜର ବହୁତ କ୍ଷତି ହେଉଛି। ତେଣୁ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଚଲାନ୍ତୁ ନାହିଁ, ଆଉ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। ତୃତୀୟ କଥା ହେଲା, କେହି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ କିମ୍ବା ଗାଡ଼ିରେ ଓଭରଲୋଡ଼ିଂ ନିଅନ୍ତୁ ନାହିଁ। ଏଇ ହେଉଛି ସନ୍ଦେଶ ଲୋକମାନଙ୍କ ପାଇଁ, ଯେ ଆମେ ସେଥିପାଇଁ ଆଜି ଗୋଟେ ମିଳିତ ପୋଲିସ ଆଉ ଆର୍ଟିଓ ପାଖରୁ ଗୋଟେ ମିଳିତ ଏଠି ଗୋଟେ ହେଉଛି, ମାନେ ଚେକିଂ ହେଉଛି। ମୁଁ ଭାବୁଛି ଲୋକମାନଙ୍କୁ ସଚେତନ କରିବା ଏବେ ଆହୁରି ଗୋଟେ ଦିଗ, ଯେ ଏଇ ବାଟେ ମଧ୍ୟ ଲୋକ ସଚେତନ ହେବେ, ଯେତେବେଳେ ଯେ ଫାଇନାନ୍ସିଆଲ ପନିସମେଣ୍ଟ ହେବ ବା କୌଣସି ଫାଇନ୍ ଦେବେ, ତାପରେ ସେ ସେଭଳି ଭୁଲ କରିବାକୁ ଆଉ ଚେଷ୍ଟା କରିବେନି ଆଗାମୀ ଦିନ। ଆମେ ରେଗୁଲାର ନିଶ୍ଚିତ କରିବୁ, ମୁଁ ନିଶ୍ଚିତ ଆକୁ ରେଗୁଲାର କରେଇବି, ଟାଉନ୍ ଭିତରେ ଆମେ ରେଗୁଲାର କରେଇବୁ, ବାହାରେ ମଧ୍ୟ ଆମେ ରେଗୁଲାର ହେଉଛି, ପ୍ରାୟ ସବୁବେଳେ ହେଉଛି, ତଥାପି ମଧ୍ୟ ଆଉ ଟିକେ ତାକୁ କଡ଼ାକଡ଼ି ଭାବେ କରିବୁ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏହି ଯାଞ୍ଚ ଅଭିଯାନକୁ ପରିଚାଳନା କରିବା ସହିତ ସମଗ୍ର ଜିଲ୍ଲାରେ ନିୟମିତ ଏହିଭଳି ଯାଞ୍ଚ ପ୍ରକ୍ରିୟା ସହିତ ଟ୍ରାଫିକ୍ ନିୟମ ପାଳନ ପାଇଁ ସଚେତନତା ସୃଷ୍ଟି କରାଯାଉଥିବା କହିଥିଲେ। ଏଇଟା ଆମର ଲୋକଙ୍କୁ ସଚେତନ ଆମେ କରିବାକୁ ଚାହୁଁଛୁ, ଯେ ଆପଣ ହେଲମେଟ୍ ପିନ୍ଧିକି ମଟରସାଇକେଲ ବାଇକ୍ ଚଲାନ୍ତୁ, ଟୁ ହ୍ୱିଲର ଚଲାନ୍ତୁ, ଆଣ୍ଡ ସିଟ୍ ବେଲ୍ଟ ଗାଡ଼ି ଫୋର୍ ହ୍ୱିଲର ଚଲେଇଲା ବେଳେ, ଚାରି ଚକିଆ ଯାନ ଚଲେଇଲା ବେଳେ ସିଟ୍ ବେଲ୍ଟ ଲଗେଇକି ଚଲାନ୍ତୁ। ଆଉ ସେଇ ଯୋଗୁଁ ସେଇ ଯେଉଁମାନେ ସେଇଟା ଖିଲାପ କରୁଛନ୍ତି, ପୋଲିସ ଆଉ ଆମର ଜଏଣ୍ଟ ଚେକିଂ କରୁଛୁ ଏବଂ ସେମାନେ ଫାଇନ୍ ଆଦାୟ କରାହଉଛି, ଏବଂ ତା ସଙ୍ଗେ ସଙ୍ଗେ ସଚେତନ ବି କରାହଉଛି କି ଆପଣ ରେଗୁଲାରଲି ଟୁ ହ୍ୱିଲର ଚଲେଇଲା ବେଳେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ଚକିଆ ଯାନ ଚଲାନ୍ତୁ। ସେ ତଦ୍ୱାରା ବାଇଚାନ୍ସ କିଛି ଅସାବଧାନତା ଯଦି ପଡ଼ିଯାଆନ୍ତି କିମ୍ବା ଆକ୍ସିଡେଣ୍ଟ ହେଇଯାଏ, ଏଟଲିଷ୍ଟ ଜୀବନଟା ବଞ୍ଚିପାରିବ। ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଟ୍ରାଫିକ୍ ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ମଧ୍ୟ ଏହି ଯାଞ୍ଚ ଅଭିଯାନରେ ସାମିଲ ହୋଇଥିଲେ। ଦୁଇଚକିଆ ଗାଡ଼ି ଚାଳକଙ୍କ ହେଲମେଟ୍ ସାଙ୍ଗକୁ ଅଟୋ ଚାଳକ ତଥା ସମସ୍ତ ଗାଡ଼ି ଚାଳକଙ୍କ ଲାଇସେନ୍ସ ଏବଂ କାଗଜପତ୍ର, ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ, ଫିଟ୍ନେସ୍, ପଲ୍ୟୁସନ୍ ପ୍ରଭୃତିର ସାର୍ଟିଫିକେଟ୍ ଯାଞ୍ଚ କରାଯାଇଥିଲା। ଏହା ସହିତ ଚାରିଚକିଆ ଯାନ ଚାଳକଙ୍କ ସିଟ୍ ବେଲ୍ଟ ବ୍ୟବହାର ପ୍ରଭୃତି ଯାଞ୍ଚ କରାଯାଇଥିଲା ବୋଲି ଥାନାଧିକାରୀ ଶ୍ରୀ ନାୟକ ସୂଚନା ଦେଇଥିଲେ। ଆଗାମୀ ଦିନରେ ଏହିଭଳି ଯାଞ୍ଚ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରାଯିବ ବୋଲି ସେ କହିଥିଲେ। ଏଫ୍ଏମ୍ ଗୋଲେଇ ବାଲେଶ୍ୱରରେ ଆମର ଗୋଟେ ଜଏଣ୍ଟ ଚେକିଂ ଚାଲିଛି, ଏଥିରେ ଆମର ଗୋଟେ ମେନ୍ ହେଉଛି ଯେ ହେଲମେଟ୍ କନସିଅସନେସ୍, କେହି ପିନ୍ଧୁନାହାନ୍ତି ହେଲମେଟ୍, ମାକ୍ସିମମ୍ ଲୋକ ପିନ୍ଧୁନାହାନ୍ତି, ସେମାନଙ୍କୁ ଆୱେର୍ କରାହଉଛି ଯେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧିଲେ ଆପଣଙ୍କର ଯେଉଁ ମାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ଗୁଡ଼ା କଣ୍ଟ୍ରୋଲ କରିହେବ।
ଆଉ ସେମାନଙ୍କର ସିଟ୍ ବେଲ୍ଟ ଆଉ ହେଲମେଟ୍ ଉପରେ ଆମର ବିଶେଷ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି ବହୁ ସମୟରେ, ଆମର ଚେକିଂରେ ବି ଆମେ ଦେଖୁ କିଛି ଆଣ୍ଟି ସୋସିଆଲ ବଦମାସ ବି ସେମାନଙ୍କର ଗାଡ଼ି ଚୋରା ଗାଡ଼ି ନେଇଯାଉଥିବ କି ଏମିତି ବି ଚେକିଂରେ ଧରାପଡ଼ିଯିବ। ସେମାନେ ଖାଲି ହେଲମେଟ୍ ଆୱେରନେସ୍ ଆଣ୍ଡ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଲୋକଙ୍କୁ କରାହେଉଛି, ଯେଉଁଥିରେ କି ଦୁର୍ଘଟଣା ରୋକାଯାଇପାରିବ ନାହିଁ। ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ରେଗୁଲାର ତ ଆମେ ବିଭିନ୍ନ ଜାଗାରେ କରୁଛୁ, ଗୋଟେ ଜାଗାରେ ଆମେ କରୁନୁ, ଆମର ସବୁଦିନ ବିଭିନ୍ନ ଜାଗା ଚେଞ୍ଜ କରିକି ଆମେ କରୁଛୁ। ଲୋକଙ୍କୁ ବିଭିନ୍ନ ଯେଉଁ ସାହି ବସ୍ତି ଅଛି ସେସବୁ ଜାଗାରେ ଆୱେୟାର କରାହେଉଛି, ଆମର ସ୍କୁଲରେ ପ୍ରୋଗ୍ରାମ କରାହେଉଛି, ସ୍କୁଲରେ ବି ଆୱେୟାର କରାହେଉଛି ସେ ଲୋକମାନଙ୍କୁ, ପିଲାମାନଙ୍କୁ, ଯେ ସେମାନେ ସମସ୍ତଙ୍କୁ ସ୍ପ୍ରେଡ୍ କରନ୍ତୁ ହେଲମେଟ୍ ପିନ୍ଧିବା ପାଇଁ। ତେବେ ଗୋଟିଏ ଦିନର ଯାଞ୍ଚରେ ମୋଟ 25,000 ଟଙ୍କାର ଜୋରିମାନା ଆଦାୟ ସହିତ 18 ଇ ଚାଲାଣ କଟାଯାଇଥିବା ବେଳେ 5 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି ବୋଲି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହିଭଳି ଯାଞ୍ଚ ଅଭିଯାନକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ ସହିତ ସଚେତନତା ସୃଷ୍ଟି କରାଯାଇପାରିଲେ ସମସ୍ତେ ହେଲମେଟ୍ ବ୍ୟବହାର ଏବଂ ଟ୍ରାଫିକ୍ ନିୟମକୁ ସଠିକ୍ ଢଙ୍ଗରେ ପାଳନ ପାଇଁ ବାଧ୍ୟ ହେବେ ବୋଲି ଜନୈକ ମହିଳା ଗାଡ଼ି ଚାଳକ କହିଥିଲେ। ଖରାପ ଲାଗିବ, ଏଟା ଆଉ ଟିକେ ଖରାପ ଲାଗୁଛି ଯେ ଆମେ ଆୱାର ମାନେ ଜାଣିବା ଜନସାଧାରଣ ହେଇ ଯୋଉ ଭୁଲଟା କଲୁ ସେଥିପାଇଁ ଆଉ ଟିକେ ଖରାପ ଲାଗୁଛି, କରିବା କଥା ନୁହେଁ। ଆଉ ସରକାର ଯୋଉ ବି ଷ୍ଟେପ୍ ନେଉଛନ୍ତି ସେଟା ବହୁତ ଭଲ ଷ୍ଟେପ୍, ଯେ ଲୋକଙ୍କର ଜନସାଧାରଣଙ୍କର ଆୱାରନେସ୍ ଜାଣିବା ପାଇଁ ଏଟା କରୁଛନ୍ତି, ଏଟା ଆମର ସେଫ୍ଟି ପାଇଁ। ଆଉ ଖାଲି ଯେ ଆମର ସେଫ୍ଟି ତା ନୁହେଁ, ଏହାଦ୍ୱାରା ଆମେ ଅନ୍ୟମାନଙ୍କର ସେଫ୍ଟିକୁ ବି ଇଏ କରୁଛୁ, କାହିଁକି ନା ଆମେ ଆକ୍ସିଡେଣ୍ଟ ହେଲା ମାନେ ଆମ ସାଙ୍ଗରେ ଅଲଗା ଲୋକ ବି ଯୋଉମାନେ ଆମ ପାଖରେ ହେଉଛନ୍ତି ତାଙ୍କର ବି ଅସୁବିଧା ହେଉଛି। ତ ଏଟା କରିବାଟା ନିହାତି ଦରକାର, କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଏଇ ଯୋଉଟା ଯୋଉଟା ହେଉଛି ସେଟା ରେଗୁଲାର ବେସିସ୍ରେ ହେଉ, ମଝିରେ ମଝିରେ ଏଟା ଫ୍ରିକ୍ୱେନ୍ସିଟା ବଢ଼ାଯାଉ, ଯାହାଦ୍ୱାରା କି ଲୋକ ମାନେ ଡରଟା ବି ରହିବ। ଆଉ ଏସବୁ ଜିନିଷ ବିହେଭିଅର ଚେଞ୍ଜ ମାନେ ଲୋକ ପ୍ରାକ୍ଟିସ୍ରେ ବଦଳିବାକୁ ଗଲେ ଏତେ ସହଜରେ ହୁଏନି, ଏ ଜିନିଷଟାକୁ ଟିକେ ବାରମ୍ବାର କରିବାକୁ ପଡ଼େ। ତ ଆପଣମାନେ ମୁଁ ସଜେଷ୍ଟ କରିବି ଯେ ଟିକେ ଆୱାରନେସ୍ ପ୍ରୋଗ୍ରାମ ବି ଜୋରଦାର ହେଉ, ଆଉ ଲୋକଙ୍କୁ ମଝିରେ ମଝିରେ ବିଭିନ୍ନ ଛକ ଜାଗାରେ ଲୋକଙ୍କୁ ଏଟା ପେନାଲ୍ଟି ବି ମଗାଯାଉ, ତାହେଲେ ଧୀରେ ଧୀରେ ଏଇଟା ଲୋକଙ୍କର ଅଭ୍ୟାସ ହେଇଯିବ। ନା ଝିଅମାନଙ୍କ ପାଇଁ ଦେଖନ୍ତୁ, ସେଫ୍ଟିଟା ବହୁତ ଝିଅ ପୁଅ ସମସ୍ତଙ୍କ ପାଇଁ ଦରକାର, ଏମିତି ତ ନୁହେଁ ଯେ ଝିଅମାନେ ହେଲମେଟ୍ ପିନ୍ଧିନାହାନ୍ତି ତାଙ୍କୁ ଛାଡ଼ିଦେବେ ଆଉ ପୁଅମାନଙ୍କୁ ଧରିବେ। ଏଇଟା ସେଫ୍ଟି ପରିବାରର ସମସ୍ତଙ୍କ ପାଇଁ ଦରକାର, ତେଣୁ ଝିଅ ପୁଅ ଉଭୟଙ୍କୁ ଧରନ୍ତୁ, ପେନାଲ୍ଟି ଯଦି ଦରକାର ହେଉଛି ପେନାଲ୍ଟି ସମସ୍ତଙ୍କ ଉପରେ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ, ସରକାର ଯୋଉ ଷ୍ଟେପ୍ ନେଉଛନ୍ତି ବହୁତ ଭଲ ଷ୍ଟେପ୍। ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ବିଶ୍ୱଜିତ ଦାସ, ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କ ସମେତ ବହୁ କର୍ମଚାରୀ ଏହି ଯାଞ୍ଚ ଅଭିଯାନରେ ସାମିଲ ହୋଇଥିଲେ। ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଆର୍ଟିଫିସିଆଲ ଲିମ୍ବ ମ୍ୟାନୁଫ୍ୟାକ୍ଚରିଂ କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ବ୍ୟବହାରିକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ସହରର ଉତ୍କଳ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉପକରଣ ବଣ୍ଟନର ଶୁଭାରମ୍ଭ କରିଥିଲେ। ସବୁ ମହଲରୁ ସହଯୋଗ ରହିଲେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହଜ ହୋଇପାରିବ ବୋଲି ସେ କହିଥିଲେ। ତେବେ ପ୍ରତିଟି କ୍ଷେତ୍ରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଦା ପଦକ୍ଷେପ ନିଆଯାଉଥିବା ବେଳେ ଆଗାମୀ ଦିନରେ 20 ଏକର ପରିମିତ ଜମିରେ ଏକ ଦିବ୍ୟାଙ୍ଗ ସାଧନ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ। ତେବେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ଏହି ବଦନ୍ୟତା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ବହୁତ ଖୁସିର କଥା ମୋ ଜିଲ୍ଲା ପାଇଁ ଯେ 128 ଜଣଙ୍କୁ ଆଜି ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଏବଂ ଆଲିମ୍କୋ ଆନୁକୂଲ୍ୟରେ ଯୋଉ ଉପକରଣ, ଯୋଉ ଦିବ୍ୟାଙ୍ଗ ଉପକରଣ ମଣ୍ଟା ହେଉଛି, ଯେ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ଏବଂ ଯୋଉ କାନର ଶ୍ରବଣ ଯନ୍ତ୍ର ଏସବୁ ଦିଆହେଉଛି ଆଜି, ଯେ ଭାରି ଭଲ ଲାଗୁଛି ଯେ କାର୍ଯ୍ୟକ୍ରମ ଭଲ ହେଇଛି। ମାନେ ଏଇଟା ଭଲ ଲାଗୁଛି ଯେ 128 ଜଣ ଭିନ୍ନକ୍ଷମ ହେଉଛି ତାଙ୍କର ଲୋକମାନଙ୍କ ସାଙ୍ଗରେ ଆସୁଛନ୍ତି, ଯାହାକୁ ଗୋଟେ ସାଇକେଲ ଦେଲାବେଳକୁ ଯେ ତାର ଗୋଟେ କେତେ ଖୁସି ସେ ହେଉଛି, ଯେ ଏଇଟାକୁ ଆମେ ଗୋଟେ ଭିତରେ ଆମ ହୃଦୟ ଭିତରେ ଗୋଟେ ଚିନ୍ତା କରିବା ଦରକାର ଯେ ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ସକ୍ଷମ, ଯଦି ଆମେ ତାଙ୍କୁ ଏଇଭଳି ସହଯୋଗ କରିବା। ମୁଁ ତ କହିଛି ଯେଉଁମାନେ କିଛି ଛୋଟ ମୋଟ ବେପାର ବିଜନେସ୍ କରିବେ ତାଙ୍କୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ ଆମର ଡିଆର୍ଆଇ ଲୋନ୍ରେ ମୁଁ ତାଙ୍କୁ ପଇସା ପ୍ରଦାନ କରୁଛି ଏବଂ ଆଉ ଅନ୍ୟମାନଙ୍କୁ କରିବି। ତେଣୁ ଭଲ ଲାଗୁଛି ଏ କାର୍ଯ୍ୟକ୍ରମ, ଏମିତି କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲୁ ରହିଲେ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ସେମାନେ ନିଶ୍ଚିତ ଉପକୃତ ହେବେ, ଆଉ ମୋର ଜିଲ୍ଲାର ମାନ ବୃଦ୍ଧି ହେବ, ଆଉ ଜିଲ୍ଲାରେ ମଧ୍ୟ ସମସ୍ତେ ଜାଣିବେ ବା ବିଭିନ୍ନ ପ୍ରାନ୍ତରେ ଯେ ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ଯେ ନିଶ୍ଚିତ ସମସ୍ତଙ୍କ ହୃଦୟରେ ସ୍ଥାନ ରହିଛି ବୋଲି।
ন্যাশনাল ইন্স্যুরেন্স কোম্পানির আঞ্চলিক মুখ্য প্রবন্ধক সুকান্ত মিশ্র, বরিষ্ঠ ডিভিজনাল ম্যানেজর গিরিশ কুমার সাহু প্রমুখ এতে যোগ দিয়ে কোম্পানির সামাজিক প্রতিবদ্ধতা যোগ এই সমস্ত উপকরণ প্রদান করা সূচনা দিয়েছিলেন। ঔদ্যোগিক নিয়ম ভিত্তিরে প্রতিবর্ষ সিএসআর যোজনার কোম্পানি পক্ষ সমাজের অবহেলিত উন্নতি ধার্য পরিমাণের অর্থ খরচ করা যাই। ঔদ্যোগিক নিয়ম ভিত্তিরে প্রতিবর্ষ সিএসআর যোজনার কোম্পানি পক্ষ সমাজের অবহেলিত উন্নতি ধার্য পরিমাণের অর্থ খরচ করা যাই বলে সে ধারা আগামী দিনের বি জারি রহিব বলে প্রতিনিধি প্রকাশ করেছিল। আমার কোম্পানি হল ভারতের সর্বপুরাতন সাধারণ বীমা কোম্পানি, 112 বছর কোম্পানি। গভর্নমেন্ট অফ ইন্ডিয়ার নির্দেশক্রমে আমার প্রফিট নিট প্রফিট আভারেজ 3 বছর নিট প্রফিট 2.5% আমি লোক মানে এইভাবে কার্যক্রমে আমি বন্টন করতে সারা ভারতবর্ষের বিভিন্ন অনুষ্ঠানের এইভাবে আইভাবে কার্যক্রম আজ হল আলিমক থ্রুরে আমি ভারতবর্ষের 17-18 মশায় বজেটে 2.5 কোটি টাকা আমি প্রদান করবু। এই তা মধ্যে এতে মধ্যে আজ সব জিনিসপত্র দিয়া হচ্ছে, হুইল চেয়ার হল, ট্রাইসাইকেল হল, ইয়ারিং হেড হল, যা সব আসিস্ট হল, তার যা খরচ হচ্ছে সব কোম্পানি আমার কোম্পানি তাকে বিয়ার করছি। তেমন সেই নিজকে গর্বিত মনে করছি। জেলা প্রশাসনক ধন্যবাদ জনাচ্ছি, কলেক্টর মহোদয় ধন্যবাদ জনাচ্ছি, ডিএসএসও ধন্যবাদ জনাচ্ছি, মোর পার্টিকুলারলি আলিমকো কো ধন্যবাদ জনাচ্ছি যেভাবে এইভাবে কার্যক্রম সে আয়োজন করছেন। ভারত সরকারক কৃত্রিম অঙ্গ প্রত্যঙ্গ নির্মাণকারী সংস্থা আলিমকর ম্যানেজর রবীন্দ্রনাথ মিশ্র, পিও রাজকিশোর সাহু, অডিওলোজিষ্ট গুরুদত্ত লেঙ্কা, জেলা সূচনা ও লোকসম্পর্ক অধিকারী সুভাষ নিহাল প্রমুখ এতে যোগ দিয়ে বক্তব্য প্রদান করেছিলেন। জেলা সামাজিক সুরক্ষা অধিকারী কমলাকান্ত বেহেরা এতে উপস্থিত রহি কার্যক্রমের আভিমুখ্য সম্পর্কে সূচনা দেওয়া সহ শেষে সমস্ত ধন্যবাদ অর্পণ করেছিলেন। এই অবসরে জেলার বিভিন্ন অঞ্চল মোট 128 জন ভিন্নক্ষম ব্যবহারিক উপকরণ প্রদান করা। 54টি ট্রাইসাইকেল, 38টি হুইল চেয়ার, 6টি সিপি হুইল চেয়ার, 17টি শ্রবণ যন্ত্র, 2টি স্মার্ট কেন, 7 জনক ওয়াকিং স্টিক এবং 4 জনক ব্রেলি কেন প্রদান করা। এতে প্রায় আমি পাখাপাখি 128 জনক আজ হুইল চেয়ার, ট্রাইসাইকেল, হিয়ারিং এড এবং সিপি চেয়ার সব বিভিন্ন প্রকার উপকরণ সব আজ বন্টন করা যাব। তা সহিত এমানকু মুখ্য সত্র যেটা সামিল করা বিভিন্ন প্রকার যোজনা সরকার কার্য করছেন, সেথির প্রথমে আমি সব আমার জেলাপাল মহোদয় কহিলে আমার ডিআরআই লোন পাখু আরম্ভ করে মাননীয় মুখ্যমন্ত্রী রিলিফ পাণ্ঠি সহায়তা প্রদান, তা সহিত পাঠ পড়লে বিভিন্ন বাণীশ্রী যোজনা এবং ইভেন ভিন্নক্ষম যে ভাই ভৌণী মানে অনেক তাঁর পিলা মানে যদি হায়ার এডুকেশন করতে তাঁর স্কলারশিপর ব্যবস্থা, যদি ভিন্নক্ষমকে জনে আমার সাধারণ লোক বিবাহ করতে তাপাই মধ্যে আমার 50,000 টাকা এইপরি বিভিন্ন সহায়তা তাঁর যোগাই দেওয়া হচ্ছে। আমার জেলার আপনার জাঁথে প্রায় বহুত দিব্যাঙ্গ ভাই ভৌণী মানে যাই আমার ন্যাশনাল স্তরের অর্থাৎ সর্বভারতীয় স্তরের কৃতিত্ব হাসল করেছেন। যেতবে যা তাঁর দরকার, যা সহায়তা তাঁর সে চাহুমান সবুলে চেষ্টা করে এবং মাননীয় জেলাপাল অনুরোধ করে যে শীঘ্র তাঁর সব তাঁর সহায়তা দিয়ে পাব এবং তাঁর কমিটি মুখ্য সূত্রে সামিল করা। সে কৌশি গুণের কম নুহ, যদি সমস্ত সহানুভূতি রুয়ে তাঁর সদিচ্ছা রুয়ে তাহলে নিশ্চিত ভাবে সে সাধারণ লোকঠার বহু আগ্রহ হয়ে পারে। মু তেমন আজ এভাবে কার্যক্রম বালেশ্বর জেলার অনুষ্ঠিত হয়েছি। বিজেডি সদর শাখা পক্ষ বিজু জনতা দলর 21তম প্রতিষ্ঠা দিবস এবং কার্যকর্তা সম্মিলনী অড়ঙ্গিঠারে অনুষ্ঠিত হয়েছে। বালেশ্বর লোকসভা সাংসদ রবীন্দ্র কুমার জেনা এতে যোগ দিয়ে মুখ্যমন্ত্রী নবীন পট্টনায়কঙ্ক নেতৃত্বে দীর্ঘ 19 বর্ষ ধরে ওড়িশায় সুশাসন প্রতিষ্ঠা সহ রাজ্য বিকাশের শীর্ষে পৌঁছি পারিছে বলে মতব্যক্ত করেছিলেন। রাজ্যের বিকাশ তাল দিয়ে বালেশ্বর সদর নির্বাচন মণ্ডলীর মধ্যে আশাতীত উন্নতিমূলক কার্যধারা জারি রয়েছে বলে কহা সহ সদর বিধায়ক জীবন প্রদীপ দাসঙ্কু সে উচ্চ প্রশংসা করেছিলেন। আসন্তা 2019 নির্বাচন পাই কর্মীমানকু অধিকরু অধিক সংগঠিত হেবা পাই সাংসদ শ্রী জেনা আহ্বান দিয়েছিলেন। এই সভায় সদর বিধায়ক শ্রী দাস যোগ দিয়ে দৃঢ় সংগঠন এবং শৃঙ্খলিত অনুশাসন ও স্বচ্ছ শাসন যোগুঁ বিজেডি প্রতি লোকপ্রিয়তা বৃদ্ধি পাই মত প্রকাশ করেছিলে। তবে সদর নির্বাচন মণ্ডলীর বিকাশধারাকু আগকু নেবা নিমন্তে আগামী নির্বাচনরে পুনিথরে মুখ্যমন্ত্রীঙ্ক হাতমুঠাকু টান করিবা পাই শ্রী দাস সমস্তঙ্কু আহ্বান দিয়েছিলেন। সদর নির্বাচন মণ্ডলীকে 1 নম্বরে পৌঁছাইবা পাই সে কার্যকর্তাঙ্কু পরামর্শ দিয়েছিলেন।
ହେଉଛି ଆମେ ନବୀନ ପଟ୍ଟନାୟକ ଯାହା କରିଛନ୍ତି କର୍ମୀଙ୍କୁ କହିବା, ଏବଂ ଆମର ଯେଉଁ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତି ଅପପ୍ରଚାର କରୁଛନ୍ତି ଏବଂ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ ଏବଂ ଯେଉଁ କାମ କିଛି କରିନାହାନ୍ତି, ସେ କଥା ମଧ୍ୟ ଆଜି ଆମ କର୍ମୀଙ୍କୁ କୁହାହଉଛି। ଏବଂ ତାପରେ ଆମେ 21ତମ ପ୍ରତିଶ୍ରୁତି ଆଉ ଗୋଟେ ଆମେ ସମସ୍ତେ କର୍ମୀ ଶପଥ ନେଉଛୁ ଯେ ଆଗାମୀ ଦିନରେ ପୁଣି ଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପର୍ଯ୍ୟନ୍ତ ଆମେ ଜମା ନିଶ୍ୱାସ ନେବୁ ନାହିଁ, ଘରେ ବସିବୁ ନାହିଁ, ଲଗାତାର ଭାବେ କାର୍ଯ୍ୟ କରିବୁ। ଏବଂ ପୁଣି 19 ନିର୍ବାଚନ ଯେଉଁ ହେବ, ନୂଆବର୍ଷ ଯେଉଁ ନିର୍ବାଚନ ହେବ 19ରେ, ସେ 19 ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବେ ସେ ପାଇଁ ପ୍ରତ୍ୟେକଟି କର୍ମୀ ଆଜିକା ଦିନରେ ଶପଥ ନେଉଛନ୍ତି। ଜିଲ୍ଲା ଜୀବନବିନ୍ଦୁ ଅଭିଯାନର ସଂଯୋଜକ ତଥା ଯୁବ ନେତା ଆଶିଷ ଘୋଷଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପଟ୍ଟନାୟକ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ତପନ ଚକ୍ରବର୍ତ୍ତୀ, ନଗର ପର୍ଯ୍ୟବେକ୍ଷକ ଅଜୟ ନାୟକ, ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପଟ୍ଟନାୟକ, ସଦର ବ୍ଲକ ମହିଳା ସଭାନେତ୍ରୀ କଲ୍ୟାଣୀ ମହାନ୍ତି, ଟାଉନ ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ର, ବିନୋଦ ପାଣି, ରାଧାକୃଷ୍ଣ ଜେନା ପ୍ରମୁଖଙ୍କ ସମେତ ସଦର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବାଲେଶ୍ୱର ପୌରପାଳିକାର ପୂର୍ବତନ କାଉନ୍ସିଲରମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିକାଶ ଧାରା ଜାରି ରହିଛି, ତାକୁ ଆମର ଯେଉଁ କର୍ମୀ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ସମସ୍ତଙ୍କ ପାଖରେ ସାରା ରାଜ୍ୟରେ, ସାରା ଜିଲ୍ଲାରେ ବା ସଦର ନିର୍ବାଚନ ମଣ୍ଡଳୀରେ ଏସବୁ ଯେଉଁ ଯୋଜନା ସବୁ ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାକୁ ସମସ୍ତ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆଜି କରାଯାଇଛି। ଯେହେତୁ ପ୍ରତିଷ୍ଠା ଦିବସ ଅଛି, ସେଥିପାଇଁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ, ଯେଉଁ ଗ୍ରାମବାସୀ ଅଛନ୍ତି ବା ବିଭିନ୍ନ ଜିଲ୍ଲାରେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ଯେଉଁ ଯୋଜନା ଅଛି ସେଗୁଡ଼ା ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ତାର ସେ ନେଇପାରିବେ ତାର କାର୍ଯ୍ୟକ୍ରମ ଅନୁସାରେ। ସେଥିପାଇଁ ଆଜିର ଦିବସ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘ 18 ବର୍ଷର କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ସଚେତନ କରାଇ ପଞ୍ଚମ ଥର ପୁଣି କିଭଳି ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ଏହାର ପ୍ରଚେଷ୍ଟା, ତେଣୁ ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ନିଶ୍ଚୟ ଆମର ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଉପସ୍ଥାପନ କରିଛନ୍ତି, କାଳିଆ ଯୋଜନା, ଯାହାକି ସବୁ ବର୍ଗର ଲୋକଙ୍କ ପାଇଁ ଏ ଯୋଜନା ଉପକୃତ ହେବ, ତା ସଙ୍ଗେ ସଙ୍ଗେ ପ୍ରତ୍ୟେକଟି ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବ, ସେଥିପାଇଁ ନିଶ୍ଚୟ ବହୁମାତ୍ରାରେ ସଚେତନ ହେବେ କାର୍ଯ୍ୟକର୍ତ୍ତା। ଶେଷରେ ଗୌରୀ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍, ବିଜୁ ଜନତା ଦଳ ଏସ୍ସି ସେଲ୍ ଏବଂ ଦଳ ସହିତ ଅନୁବନ୍ଧିତ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଜେଡି ସଦର ବ୍ଲକ ଯୁବ ସଭାପତି ଶକ୍ତିପଦ ରାୟ ଏବଂ ଧୀରେନ୍ ନାୟକଙ୍କ ସମେତ ଓଡଙ୍ଗୀ ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ଅନ୍ୟତମ କଳା ଏବଂ ସାଂସ୍କୃତିକ ଅନୁଷ୍ଠାନ ଆମେ ଶିଳ୍ପୀର ଅଷ୍ଟମ ବାର୍ଷିକ ଉତ୍ସବ ଉଦ୍ଯାପିତ ହୋଇଯାଇଛି। ସହରର ଗାନ୍ଧୀ ସ୍କୃତି ଭବନ ପରିସରରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଭଜନ ସମ୍ରାଟ ଭିକାରୀ ବଳଙ୍କ ସଙ୍ଗୀତକୁ ଉଜ୍ଜୀବିତ ରଖିବାରେ ଆମେ ଶିଳ୍ପୀ ପରିବାରର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଭିକାରୀ ବଳଙ୍କ କଣ୍ଠର ସ୍ୱରକୁ ଉତ୍ତର ପିଢ଼ିଙ୍କ ନିକଟରେ ପହଞ୍ଚାଇବାର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ ବୋଲି ଶ୍ରୀ ରାଉତ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ, କଳା, ଯେ ସବୁ ଭିତରେ ଏମାନେ ବୁଡ଼ି ରହିଛନ୍ତି। ଏମାନେ ବାଲେଶ୍ୱରରେ, ବାଲେଶ୍ୱର ହେଉଛି ସଂସ୍କୃତି ଓ ପରମ୍ପରାର ମାଟି, ଇଏ କବିର ମାଟି, ଇଏ ଗାଳ୍ପିକର ମାଟି, ଇଏ ହେଉଛି ରାଜନୀତିର ପୀଠସ୍ଥଳୀ। ଗୋଟିଏ ପଟରେ ଇଣ୍ଡଷ୍ଟ୍ରି ତାର ଧୂଆ ଉଡ଼େଇ ଉଡ଼େଇକି ଚାଲିଛି, ଆଉ ଗୋଟେ ପଟରେ ଆଇତିହାସ ତାର ବନ୍ଧୁକ ଫୁଟେଇ ଫୁଟେଇକି ଚାଲିଛି। ତା ମଝିରେ ରହିଲା ଯେଉଁ ଦ୍ୱୀପପୁଞ୍ଜ, ସେଇ ମଝିରେ ସବୁଦିନ ଏଭଳିଆ କାର୍ଯ୍ୟକ୍ରମ ସରିଛି ବାଲେଶ୍ୱର। ମୁଁ ଗର୍ବିତ ଯେ ବାଲେଶ୍ୱର ଜିଲ୍ଲାପାଳ ହିସାବରେ ମୋତେ ଗର୍ବ ଅନୁଭବ କରେ ଯେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ହେଉଛି, କଳାକୁ ବଞ୍ଚାଇ ରଖିଛି ବାଲେଶ୍ୱର। ବାଲେଶ୍ୱରରୁ କଳାର ସୃଷ୍ଟି ଏଠି ବାରିପଦା ବାଲେଶ୍ୱର, ଆପଣ ଯେଉଁଠି ଯାହା କହୁଛ କଟକ ଭୁବନେଶ୍ୱର, ମୁଁ ସେ କଥା ବିଶ୍ୱାସ କରିବି ନାହିଁ। ଏଇଠୁ ଆରମ୍ଭ ହେଇ ନାହିଁ।
ସେଇଠି ତାର ଉଚିତ ତାର ମୂଳ ଧୁଆ ହେଉଛି ଚାକିରି ଫଣ୍ଡ କରୁଛି କିନ୍ତୁ ସେତିକି ପହଞ୍ଚିଲା ପରେ ସେତିକି ସୁଯୋଗ ମିଳୁଛି ଷ୍ଟ୍ରଗଲ କରି କିଛି ତାର ଉଠିଛନ୍ତି ସ୍ୱର୍ଗତ ଭିକାରି ବଳ ଭଜନ ସମ୍ରାଟ ସିଏ ନିଜକୁ ଉତ୍ସର୍ଗ କରିଦେଇଥିଲେ ଜଗତାନାଥ ଜଗନ୍ନାଥଙ୍କର ପାଦପଦ୍ମ ସେଇଠୁ ପ୍ରେରଣା ପାଇଥିଲେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଥିଲେ ଜୀବନ ସାରା ଏ ଜଗନ୍ନାଥଙ୍କ ଭଜନ ଗାଇ ଗାଇ ସେ ବିତେଇ ଦେଇଥିଲେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଅନୁଷ୍ଠାନର ଉପଦେଷ୍ଟା ତଥା ସିନେ ପ୍ରଯୋଜକ ଧ୍ରୁବଚରଣ ରଣା ସୁଲଗ୍ନା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ଚେୟାରମ୍ୟାନ୍ ଘନଶ୍ୟାମ ବିଶ୍ୱାଳ ନାଟ୍ୟାନୁଷ୍ଠାନ କଳାକାରର ସଭାପତି ସୁରଞ୍ଜନ ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆମେ ଶିଳ୍ପୀ ପରିବାରର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ ଆମେ ଶିଳ୍ପୀ ପରିବାରର ସଭାପତି ତଥା ସମାଜସେବୀ ସୁବାସିନୀ ଜେନା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରାଜେନ୍ଦ୍ର ରାଉତ ବିବରଣୀ ପାଠ କରିଥିଲେ ନରୋତ୍ତମ ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱରଞ୍ଜନ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏହି ଅବସରରେ ବିଶିଷ୍ଟ ନାଟ୍ୟ ଅଭିନେତା କମଳଲୋଚନ ଦାସଙ୍କୁ ଚଳିତ ବର୍ଷର ଆମେ ଶିଳ୍ପୀ ସମ୍ମାନ 2018 ଏବଂ ସିନେ ଓ ଟେଲି ଅଭିନେତା ଚକ୍ରଧର ଜେନାଙ୍କୁ ଭିକାରୀବଳ ସମ୍ମାନ 2018 ପ୍ରଦାନ କରାଯାଇଥିଲା ଏଥିସହିତ ଭିକାରୀବଳ ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ତିନି ବର୍ଗର ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା ସଭା କାର୍ଯ୍ୟ ପରେ ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକମାନେ ଉପଭୋଗ କରିଥିଲେ ବାଲେଶ୍ୱର ସହରର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ପୁରାତନ ଛାତ୍ର ପରିଷଦର ବନ୍ଧୁମିଳନ ପର୍ବ ଆଲୁମନି 2018 ଏକ ବନ୍ୟାଡ଼ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଯଶବନ୍ତ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ବହୁ ପୁରାତନ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇ କଲେଜରେ ବିତାଇଥିବା ବିଗତ ଦିନର ସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ ଶିକ୍ଷାନୁଷ୍ଠାନର ଅତିରିକ୍ତ ନିର୍ଦ୍ଦେଶକ ଇଞ୍ଜିନିୟର ଗୌରାଙ୍ଗ ସାହୁଙ୍କ ସମେତ ଡକ୍ଟର ରଞ୍ଜନ ପତି ଇଞ୍ଜିନିୟର ଚନ୍ଦ୍ରକାନ୍ତ ତ୍ରିପାଠୀ ଜନ୍ମଜୟ ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜୀବନରେ ପାଇଥିବା ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ ଆଲ୍ଫା ସରିତା ଦାସ ସୁମନ୍ତ ଦାସ ବନଜା ମହାପାତ୍ର ପ୍ରଶାନ୍ତ କୁମାର ତ୍ରିପାଠୀ ସୁମିତ ଦାସ ବିଶ୍ୱରଞ୍ଜନ ଚମ୍ପତରାୟ ମାନସ ସାହୁ ଦେବାଶିଷ ପାତ୍ର ଅଜିତାନନ୍ଦ ଦେବଗୋସ୍ୱାମୀ ମାନସ କୁମାର ଦାସ ସତ୍ୟବ୍ରତ ଭଞ୍ଜ ବିଶ୍ୱଜିତ ପଣ୍ଡା ଶୁଭ୍ରାଂଶୁ କୋଇଲା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ ଏହି ଅବସରରେ କଲେଜ ପକ୍ଷରୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ସିଭିଲ୍ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଲୁକେଶ ପରିଡ଼ା କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ବରିଷ୍ଠ ଲାଇବ୍ରେରିଆନ୍ ଅଶୋକ କୁମାର ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ ନମସ୍କାର।